କାହାଣୀର ଶୀର୍ଷକ ଶେଷ ଚିଠି। ସନ୍ଧ୍ୟାବେଳେ ସହରର ବଡ଼ ହସ୍ପିଟାଲର ଏକ କୋଣରେ ଜର୍ଜରିତ ଖଟରେ ଶୋଇଥିଲେ ରାଜୀବ। ବୟସ 45, କିନ୍ତୁ ମୁହଁରେ 70 ବର୍ଷର କ୍ଳାନ୍ତି। କାହିଁକି ନା ଜୀବନର ଭାର, ପଶ୍ଚାତାପର ଯନ୍ତ୍ରଣା ଏବଂ ନିଜର ଭୁଲ କାମର ଶାସନ ତାଙ୍କୁ ଆଗୁଆଡ଼ି ବୁଢ଼ା କରିଦେଇଥିଲା। ତାଙ୍କର ଜୀବନ ବଞ୍ଚିବାର ତରିକାଟା ଯେମିତି ସମ୍ପୂର୍ଣ୍ଣ ଦିଗହରା ହୋଇଯାଇଥିଲା। ଯେଉଁ ଭୁଲ ସୁଧାରିବା ପାଇଁ ଆଉ ତାଙ୍କ ପାଖରେ ସମୟ ନଥିଲା। ରାଜୀବ ତାଙ୍କ ଜୀବନର ପ୍ରତ୍ୟେକଟି ମୁହୂର୍ତ୍ତକୁ ସେଇ ଖଟ ଉପରେ ଶୋଇ ଶୋଇ ମନେ ପକାଉଛନ୍ତି। ଦିନେ ସେ ଜଣେ ସଫଳ ଓ ବଡ଼ ବ୍ୟବସାୟୀ ଥିଲେ। ଧନ ଦୌଲତ, ଗାଡ଼ି, ବିଳାସୀ ବଙ୍ଗଳା ତାଙ୍କ ପାଖରେ ସବୁକିଛି ଥିଲା। ଏସବୁକୁ ସେ ବହୁତ ଭଲ ପାଉଥିଲେ ଏବଂ ଜୀବନର ସବୁକିଛି ବୋଲି ଭାବୁଥିଲେ। କିନ୍ତୁ ପରିବାରକୁ ସେ କେବେ ସମୟ ଦେଉନଥିଲେ। ପରିବାରର ମହତ୍ତ୍ୱକୁ ସେ ବୁଝିପାରିନଥିଲେ। ତାଙ୍କ ସ୍ତ୍ରୀଙ୍କ ନାମ ସୁଧା। ସୁଧା ବହୁତ ଭଲ ଗୃହିଣୀ। ସବୁବେଳେ କହୁଥିଲେ, ଦେଖ ରାଜୀବ, ଟଙ୍କାରେ ସବୁକିଛି କିଣିହେବ, କିନ୍ତୁ ସ୍ନେହ, ପ୍ରେମ ଓ ସମୟ କେବେ ହେଲେ କିଣାଯାଇପାରେ ନା। ଆମ ପିଲା ତୁମ ପ୍ରେମକୁ ଆଶା କରୁଛି। ସେ ବାପାଙ୍କ ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବାରୁ ବଞ୍ଚିତ ରହୁଛି। ତୁମେ ଯେତେ ବ୍ୟସ୍ତ ହେଲେ ବି ମୋ ପାଇଁ ନହେଲା ନାହିଁ, ଅନ୍ତତଃ ଝିଅ ପାଇଁ ଟିକେ ସମୟ ବାହାର କର। କିନ୍ତୁ ରାଜୀବ କେବେ କାନ ଦେଲେ ନାହିଁ। ମୋତେ କାମକୁ ଯିବାକୁ ଦିଅ। ଏମିତି କଥାରେ ସମୟ ନଷ୍ଟ କରିବାକୁ ମୋ ପାଖରେ ସମୟ ନାହିଁ। ସେ କହୁଥିଲେ, ଏ ଦୁନିଆରେ ଟଙ୍କା ହିଁ ସବୁକିଛି। ଟଙ୍କା ଥିଲେ ସୁଖ, ସୁବିଧା ସବୁକିଛି ମିଳେ। ଏହିପରି ଭାବରେ 20 ବର୍ଷ ଭିତରେ ବିତି ଯାଇଛି। ସମୟ ତ ସବୁବେଳେ ସମାନ ନଥାଏ। ସମୟ ବଡ଼ ବଳବାନ। ଆମେ ସମସ୍ତେ ଏହାର ଦାସ। ରାଜୀବର ପରିବାରରେ ଦିନେ କଳା ବାଦଲ ଛାଇଗଲା। ରାଜୀବଙ୍କର ଅନୁପସ୍ଥିତି ଓ ସମୟ ଦେଉନଥିବାରୁ ସୁଧା ଏକା ଏକା ଯେଉଁଠିକି ଦରକାର ଯିବା ଆସିବା କରୁଥାନ୍ତି। ଦିନେ କୌଣସି କାର୍ଯ୍ୟରେ ବାହାରକୁ ଯାଇଥିଲେ ଏବଂ ହଠାତ୍ ତାଙ୍କର ସଡ଼କ ଦୁର୍ଘଟଣା ଘଟିଲା। ଏହି ଦୁର୍ଘଟଣାରେ ସୁଧା ମୃତ୍ୟୁବରଣ କଲେ। ସୁଧାଙ୍କ ମୃତ୍ୟୁରେ ତାଙ୍କର ଘର ଶୂନ୍ୟ ହୋଇଗଲା। ଖାଁ ଖାଁ ଲାଗିଲା। ଏହା ଭିତରେ ବାପ ଝିଅ ଭିତରେ ଭଲ ପାଇବା ନଥିଲା। ତେଣୁ ଝିଅ ଆଶା ବାପାଙ୍କୁ ଘୃଣା କରି ହଷ୍ଟେଲକୁ ଚାଲିଗଲା। ରାଜୀବଙ୍କ ଚାରିପଟେ ଧନ ଦୌଲତ, କିନ୍ତୁ ମନ ପୂରା ଶୂନ୍ୟ। ସମବେଦନା ଜଣାଇବାକୁ ପାଖରେ କେହି ନାହିଁ। ଅନ୍ୟପଟେ ବ୍ୟାପାରରେ ହାନି, ମିତ୍ରମାନଙ୍କର ଧୋକା, ଶରୀରର ରୋଗ। ଏବେ ରାଜୀବ ସେହି ହସ୍ପିଟାଲର ଖଟରେ ଏକା, ଅସହାୟ। ଡାକ୍ତର କହିଲେ, ଆପଣଙ୍କ ପାଖରେ ବେଶୀ ସମୟ ନାହିଁ। କେତେବେଳେ କ'ଣ ଯେ ଘଟିଯିବ କିଛି କହିହେବ ନାହିଁ। ଏବେ ଭଗବାନ ହିଁ ତୁମର ସାହା ଭରସା। ରାଜୀବ କିଛି ସମୟ ଗମ୍ଭୀର ହୋଇଗଲେ ଏବଂ କହିଲେ, ମୋତେ ଖଣ୍ଡେ ସାଧା କାଗଜ ଏବଂ ଗୋଟିଏ କଲମ ଦିଅନ୍ତୁ। ସେ ତାଙ୍କ ଝିଅ ଆଶାକୁ ଜୀବନର ଶେଷ ଚିଠି ଲେଖିଲେ। ସ୍ନେହର ଝିଅ, ତୁମେ ଯେତେବେଳେ ଏହି ଚିଠି ପଢ଼ିବ, ସାଧ୍ୟତା ମୁଁ ନଥିବି। ମୁଁ ଭୁଲ କରିଥିଲି। ଧନକୁ ପରିବାରରୁ ବଡ଼ ବୋଲି ଭାବିଥିଲି। ତୁମେ ମୋତେ କ୍ଷମା କରିଦେବ। ତୁମେ ମନେ ରଖିବ, ଧନ, ସମ୍ପଦ, ଗାଡ଼ି ଘୋଡ଼ା, ମାନ ସମ୍ମାନ କିଛିରେ ମନର ଶାନ୍ତି ନାହିଁ। ସତ୍ୟ ତ ଏହା ଯେ ସବୁଠାରୁ ବଡ଼ ସମ୍ପଦ ପରିବାରର ପ୍ରେମ। ତୁମେ ଭଲରେ ରହିବ, ଖୁସିରେ ରହିବ, ସୁନ୍ଦର ପରିବାର କରିବ, ଯାହା ମୁଁ ବଞ୍ଚିଥିବା ସମୟରେ ଦେଖିପାରିଲି ନାହିଁ। ମୃତ୍ୟୁ ପରେ ବି ମୋ ଆତ୍ମା ସବୁବେଳେ ତୁମ ପାଖେ ପାଖେ ଥାଇ ତୁମକୁ ଆଶୀର୍ବାଦ କରିବ। ଇତି
ତୁମର ଅଭାଗା ବାପା। ରାଜୀବ ଚିଠିକୁ ନିଜର ବକ୍ଷସ୍ଥଳରେ ରଖି ଆଖି ବୁଜିଦେଲେ। ବାହାରେ ବର୍ଷା ପଡ଼ୁଥିଲା, ବିଜୁଳି କଡ଼କୁଥିଲା। ହସ୍ପିଟାଲରେ ହୃଦଗତିର ସିଗ୍ନାଲ ଲାଇନ୍ ସିଧା ହୋଇଗଲା। କିଛି ଦିନ ପରେ ଆଶା ହଷ୍ଟେଲରୁ ଫେରିଲେ। ବାପାଙ୍କ ଚିଠି ଟିପୟ ଉପରେ ରଖା ହୋଇଥିଲା। ଚିଠିକୁ ଧରି ସେ ପଢ଼ିବା ଆରମ୍ଭ କଲେ। ଚିଠି ପଢ଼ୁ ପଢ଼ୁ ତାଙ୍କ ଆଖିର ଲୁହ ବର୍ଷା ସହିତ ମିଶିଗଲା। ଛୋଟ ପିଲାଙ୍କ ପରି ଭୋ ଭୋ ହୋଇ କାନ୍ଦିବା ଆରମ୍ଭ କଲେ। କାନ୍ଦି କାନ୍ଦି କହୁଥାଏ, ହେ ଈଶ୍ୱର, ମୁଁ କେଉଁ ଜନ୍ମରେ କ'ଣ ପାପ କରିଥିଲି? ମୋ ପାଖରୁ ସବୁକିଛି ଛଡ଼େଇ ନେଇଗଲ। ମୋତେ ନିଃସହାୟ କରିଦେଲ। ବାପା ମା ଚାଲିଗଲେ। ମୁଁ ଝିଅ ପିଲାଟି କେମିତି ରହିବି? କିଏ ମୋତେ ସାହା ହେବ? ତୁମେ ଏତେ ନିଷ୍ଠୁର କେମିତି ହେଇପାରିଲ ଠାକୁର? ମୁଁ ଆଉ ବଞ୍ଚିବାକୁ ଚାହେଁ ନା। ମୋତେ ମୋ ମା ବାପା ପାଖକୁ ନେଇଯାଅ। ଏମିତି ଅନେକ ସମୟ କାନ୍ଦିବା ପରେ ଆଶା ମନରେ ଏକ ବଞ୍ଚିବାର ରାହା ଦେଖାଗଲା। ସେ କହିଲା, ନା, ମୁଁ ମରିବି ନାହିଁ, ମୁଁ ବଞ୍ଚିବି। ହଁ, ମୁଁ ବଞ୍ଚିବି। ଆତ୍ମହତ୍ୟା ଏକ କାପୁରୁଷର ଲକ୍ଷଣ। ବାପା ମା, ତମେ ସିନା ମୋତେ ଛାଡ଼ି ଚାଲିଗଲ, ମୋତେ ଏକୁଟିଆ କରିଦେଲ, ମୁଁ କିନ୍ତୁ ବଞ୍ଚିବି। ତୁମ ନାମରେ କେବେ ହେଲେ କଳଙ୍କ ଲାଗିବାକୁ ଦେବି ନାହିଁ। ତୁମେ ସ୍ୱର୍ଗରେ ଥାଇ ମୋତେ ଆଶୀର୍ବାଦ କର ବାପା। ମୁଁ ଯେମିତି ସବୁ ଦୁଃଖ କଷ୍ଟକୁ ସହି ଜୀବନକୁ ସତମାର୍ଗରେ ନେବାର ସାହସ ପାଇପାରିବି। ଆଶା ଧୀରେ ଧୀରେ ସବୁକିଛି ଭୁଲି ନୂତନ ଜୀବନ ଆରମ୍ଭ କଲା ଏବଂ ସେ ତା ଜୀବନକୁ ଆଗକୁ ବଢ଼େଇଲା। କାହାଣୀଟି ଏତିକିରେ ସମାପ୍ତ ହେଲା। ଏଥିରୁ ଆମେ ଗୋଟିଏ ମହତ୍ତ୍ୱପୂର୍ଣ୍ଣ ଶିକ୍ଷା ପ୍ରାପ୍ତ କଲେ ଯେ ଧନ ଜୀବନ ଯୌବନ ନୁହେଁ ଚିରଦିନ। ଏହା ଦିନେ ନା ଦିନେ ନିଶ୍ଚିତ ଭାବରେ ଆମକୁ ଛାଡ଼ି ଚାଲିଯିବ। ଜୀବନରେ ପରିବାରର ସ୍ନେହ, ପ୍ରେମ, ଭଲ ପାଇବା ସବୁଠାରୁ ବଳି ବଡ଼। ତେଣୁ କୁହାଯାଏ, ବୈକୁଣ୍ଠ ସମାନ ଆହା ଅଟେ ସେହି ଘର, ପରସ୍ପର ସ୍ନେହ ପ୍ରୀତି ଯହିଁ ଥାଏ ନିରନ୍ତର। ଜୟ ଜଗନ୍ନାଥ। ଯଦି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ଏହି ଚ୍ୟାନେଲଟିକୁ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ। ନମସ୍କାର।